ମୋତେ ଏମିତି ସବୁ ପ୍ରସାଦକୁ ମୋ ଛୋଟ ଟର୍ଚର କରୁଛନ୍ତି ବୋଲି ମୁଁ ଆଜି ମୋ ବାପାଙ୍କୁ ଆଉ ମୋତେ କ୍ୟାରେକ୍ଟରଲେସ୍ ବୋଲି କହିଲେ ସେଥିପାଇଁ ମୁଁ ଆଜି ସାର୍ଙ୍କ ସହିତ ଯିବା ପାଇଁ ଯାଇଥିଲି ସାର୍ ମୋତେ କହିଲେ ଲିଗାଲି ଗୋଟେ ଆପ୍ଲିକେସନ୍ ଲେଖି ତ ଲିଗାଲି ଆପ୍ଲିକେସନ୍ ଲେଖିଥିଲି ଲେଖିଲା ପରେ ସାର୍ ମୋତେ ମିଶିଲେ କହୁଛି ଆପଣ 15 ମିନିଟ୍ ଭିତରେ କଲେଜକୁ ଆସନ୍ତୁ ନହେଲେ ମୁଁ 15 ମିନିଟ୍ରେ ସୁଇସାଇଡ୍ ଆଟେମ୍ପ୍ଟ କରିବି ତ ସାର୍ ଆଉ ତାଙ୍କ ୱାଇଫ୍ ମିଶିକି ଦୁଇ ଜଣ ଫୋନ୍ରେ ମୋତେ କହିଲେ ତୁ ସୁଇସାଇଡ୍ ଆଟେମ୍ପ୍ଟ କରେ କଲା ପରେ ଯାହା ହେବ ମୁଁ 4ଟାରେ ଆସିଲେ ଦେଖିବି ଯେହେତୁ ସାର୍ ଗୋଟେ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି ତ ମୁଁ ସେମାନଙ୍କୁ କହିଲି ସାର୍ ଯଦି ଆପଣ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି ଡ୍ୟୁଟିରେ ଅଛି ବୋଲି କହୁଛନ୍ତି ତ ଘଣ୍ଟେ ପଚିଶ ସାର୍ ଆପଣ କେମିତି କଲେଜକୁ ଆସିଥିଲେ ମୁଁ ସହିତ ଦେଖା କରିକି ଗଲେ ନାହିଁ ହେଲେ ସାର୍ କହିଲେ ତୁ ସେ କଥା ମାନେ ମୋତେ କହନା ତୁ ରଖେ ତାପରେ ମୁଁ ଯେତେବେଳେ ମେଡ଼ିସିନ୍ ଖାଇସାରିଥିଲି ପରେ ମୋତେ ସାର୍ କଲ୍ ବ୍ୟାକ୍ କରିକି କହୁଛନ୍ତି ତୁ କିଛି ରୋଲ୍ କରେ ନା ତୁ କବାଟ ଖୋଲିକି ବାହାରକୁ ଆସେ ତ ମୁଁ କହିଲି ମୁଁ କବାଟ ଖୋଲିବି ନାହିଁ ପୋଲିସ୍ ଆସିଲେ କବାଟ ଖୋଲିବି ପୋଲିସ୍ ଆସିଲା ପରେ ମୁଁ କବାଟ ଖୋଲିକି ବାହାରକୁ ଆସିଲି ସେ ଚେମ୍ବରକୁ ଡାକୁଥିଲେ ମୁଁ ଚେମ୍ବରକୁ ଯିବି ନାହିଁ ବାବାଙ୍କୁ କହିଦେଇଥିଲି ସେଥିପାଇଁ ସେ ଟର୍ଚର କରୁଥିଲେ ଟର୍ଚର ମାନେ ମୋତେ କହୁଥିଲେ ଆଉ ମୋର ବ୍ୟାଗ୍ ଲଗେଇଦେବେ ବୋଲି କହିଥିଲେ ବ୍ୟାଗ୍ ଲଗେଇଦେଲେ ଥାର୍ଡ଼ ଇୟର୍ରେ ସେକେଣ୍ଡ ଇୟର୍ରେ ବ୍ୟାଗ୍ ଲଗେଇଦେଲେ ଆଉ ତୋତେ ଦେଖିଦେବି ତୁ 7 ବର୍ଷ ତୋର ବ୍ୟାଗ୍ ଲଗେଇବି ତୁ ମୋର ଗୋଡ଼ ତଳେ କଲେଜରେ ରହିବୁ ବୋଲି କହିଥିଲେ ସେଇଟା ମୁଁ ଲେଖିକି ଦେଇଥିଲି ସବୁ ଲୋକ ସାର୍ ଆସିକି ଇନଭେଷ୍ଟିଗେସନ୍ କରିଥିଲେ କ'ଣ ହେଲା ତା ରିଜଲ୍ଟ ଜଣାପଡ଼ିବନି ସବୁ ଲେଖିକି ଦିଆହେଇଛି ପ୍ରସାଦ କୁମାର ଛାଟୋଇ MD ମ୍ୟାନେଜିଂ ଡାଇରେକ୍ଟର ସେ ଗୋଟେ ଗଭର୍ଣ୍ଣମେଣ୍ଟରେ ବି ଜବ୍ କରୁଛନ୍ତି ଫାର୍ମାସିଷ୍ଟ ନା ମେଲ୍ ୱାର୍କର କ'ଣ ଗୋଟେ ଅଛନ୍ତି ଜରିଗାଣ୍ଡି ବ୍ଲକ୍ରେ ନା କେଉଁଠି ଫିର୍ ବି ତାଙ୍କେ ଆସିକି ପ୍ରାଇଭେଟ୍ କଲେଜରେ ଏମିତି ଇଲିଗାଲି ଅଛନ୍ତି ଆଉ ସେ କହୁଛନ୍ତି ମୁଁ ଆସୁଛନ୍ତି ଆଉ ମୋ ପଛରେ ଲାଗି ପଡ଼ୁଛନ୍ତି ବାପାଙ୍କ ମୋତେ ଯେହେତୁ କ୍ୟାରେକ୍ଟରଲେସ୍ କହିଲେ ସେଥିପାଇଁ ମୁଁ ଫୋନ୍ କରିକି ତାଙ୍କୁ ପଚାରିଥିଲି କ'ଣ ପାଇଁ ବୋଲି ଆଉ ମୁଁ ଲେଖିବି ଥିଲି ଆଉ ସୁଇସାଇଡ୍ ଆଟେମ୍ପ୍ କରିଥିଲି ସୁଇସାଇଡ୍ ଲେଟର୍ ବି ଲେଖିଥିଲି ସବୁ କଲେଜରେ ଲୁଚାଇ ଦେଲେ ଆସିବା ଟାଇମ୍ରେ କ'ଣ ପାଇଁ କରୁଛନ୍ତି ସେଇଟା ତ ମୁଁ ଜାଣିନି ମୋତେ ଫାଷ୍ଟ କହିଥିଲେ 7 ବର୍ଷ ବ୍ୟାଗ୍ ଲଗେଇଦେବି ତୁ ମୋର ଗୋଡ଼ ତଳେ ମୋ କଲେଜରେ ରହିବୁ ସେ ଚେମ୍ବରକୁ ଡାକୁଥିଲେ ମୋତେ ମୁଁ ଚେମ୍ବରକୁ ଯିବି ନାହିଁ ବୋଲି କହିଲାରୁ ମୋ ସହିତ ସବୁ ଏମିତି କରୁଛନ୍ତି ଖାଇବା କଥା ତ ଆମର ଆଡ଼ଜଷ୍ଟମେଣ୍ଟ ଉପରେ ରହିଲା ଆମକୁ ଖାଇବା ଭଲ ଲାଗେ ଏବଂ ସାର୍ଙ୍କ ବିହେଭିୟର୍ ସେମିତି କିଛି ନାହିଁ ସାର୍ ଆମ ସହିତ ଭଲ ହିଁ କଥା ହୁଅନ୍ତି ତା ପାଠ ପଢ଼ା ଦେଖିଲେ ଆମକୁ ସବୁ ମ୍ୟାମ୍ ସାର୍ ସମସ୍ତେ ଆମ ଗାଇଡ଼ କରିଥାନ୍ତି ଭଲ ମାର୍କ ଘରେ ମଧ୍ୟ ସମସ୍ତେ ଭଲ ପାଠ ତାଙ୍କେ ମାନେ ସମସ୍ତେ ଆମ ସହିତ ଘରେ ମିଳିମିଶିବା ଫ୍ରେଣ୍ଡଲି ନେଚର ଆମ ସହିତ ମାନେ ଆମେ କେମିତି ଇନ୍ ଫ୍ୟୁଚର୍ ଭଲ କାମ କରୁଛୁ ଉପରେ ଫୋକସ୍ ହେଲା ପାଠ ପଢ଼ା ଆମେ ମିଶା ମାନେ ମାଇଣ୍ଡକୁ ଆମେ ଜ୍ଞାନ ଅଧିକାର କରୁ ଏବଂ ତାହାକୁ ଉପରେ ଆପଣଙ୍କର ଏମ୍ଡିଙ୍କର ବ୍ୟବହାର କେମିତି ବହୁତ ଭଲ ଆପଣ ମିଶନ୍ତୁ ଆପଣଙ୍କୁ ଯଦି ଆମ କଥା ଯଦି ବିଲିଭ୍ ହେଉନି ଆପଣ ମିଶନ୍ତୁ ଆପଣ ଦେଖନ୍ତୁ ଆପଣ ତାପରେ ଜାଣିପାରିବେ ନାଇଁ ଏଜ୍ ଏ ଷ୍ଟୁଡେଣ୍ଟ ଆପଣ କ'ଣ ଆଜ୍ ଏ ଷ୍ଟୁଡେଣ୍ଟ ବହୁତ ଭଲ ମୁଁ ନୁହେଁ ଆପଣ ପର୍ଟିକୁଲାର ପର୍ସନ୍କୁ ଯାହାକୁ ବି ପଚାରିବେ ଆପଣ ବାହାରେ ଯଦି ରହିବେ ବି କେତେ ସମୟ ଯଦି ପିଲା ଯିବେ ଜଣ ଜଣ କରିକି ପଚାରିବେ ସେ ବି ଗୋଟିଏ ୱାର୍ଡ଼ କହିବେ ବହୁତ ଭଲ ତା'ଠୁ ବେଶୀ କିଛି କହିହେବ ଗୋଟେ ପର୍ସନ୍ ନାଁରେ ତା'ଠୁ ବେଶୀ କିଛି କହିହେବ ଅଭିଯୋଗ କେତେ ସତ୍ୟାସତ୍ୟ ଅଛି ଅଭିଯୋଗ ପୁରା ମିଛ ଯାହା ବି ହେଉଛି ପୁରା ମିଛ ଆଗାମୀ ଦିନରେ ଏମିତି ଅଭିଯୋଗ ଦୁଇଥର ହେଇଥିଲା ଏ ବିଷୟ ଦୁଇଥର ହେଇଥିଲା ସେ ବି ସଲ୍ଭ ହେଇଥିଲା ଯିଏ ବି ଅଭିଯୋଗ ଦେଇଥିଲେ ସେ ଭୁଲ୍ ପ୍ରୁଫ୍ ହେଇଥିଲେ ଏଥର ବି ସେ ଏମିତି ଅଭିଯୋଗ ହେଇଛି ଭୁଲ୍ ପ୍ରୁଫ୍ ହେବେ ଏଥର କ'ଣ ଟିକିଏ ବେଶିକି ହେଇଛି ଏଇଟା ହେଉଛି କଥା ଟିକିଏ ଏକ୍ସଟ୍ରା ମିଛ କହିଛନ୍ତି ଏଇଟା ମିଛ ଟିକିଏ 50% ଆଡ଼୍ କରିଦେଲେ ଏତେ ପୁରା 100% ମିଛ କହିଛନ୍ତି ଆଉ ଏତିକି ହେଉଛି କଥା ଆପଣ ତ ଷ୍ଟୁଡେଣ୍ଟ ଏଠିର ଅନେକ ଆପଣଙ୍କ ସହିତ ପାଠ ମଧ୍ୟ ପଢ଼ୁଛନ୍ତି ତ ଏଠି ଅନ୍ୟ ଷ୍ଟୁଡେଣ୍ଟମାନଙ୍କ ସହିତ କେମିତି ବିହେଭ୍ ରହୁଛି ଆପଣମାନଙ୍କ ସହିତ କେମିତି ବିହେଭ୍ ରହୁଛି ବହୁତ ଭଲ ଆଉ ଆମ କଲେଜ ହେଉଛି ମାନେ ଆମେ ହେଉଛୁ BS ନର୍ସିଂର ଫାଷ୍ଟ ବ୍ୟାଚ୍ ଆମେ ଯେତେବେଳେ ଆସିଥିଲୁ ଫାଷ୍ଟ ଆମର ବି NM ଦିଦି ଥିଲେ ସେମାନେ ଆମର ସିନିୟର ଥିଲେ ସେମାନେ ଆମକୁ ଯାହା ବି ଶିଖେଇଛନ୍ତି ଏ କଲେଜରେ ଆପଣ ସବୁଆଡ଼େ ବୁଲି ଆସନ୍ତୁ ହୋଲ୍ ଓଡ଼ିଶାରେ ସବୁ କଲେଜ ରାଗିଙ୍ଗ ହେଉଛି ରାଗିଙ୍ଗ ଫ୍ରି ହେଲେ ବି ରାଗିଙ୍ଗ ହେଉଛି ଏ କଲେଜରେ ଏମାନେ ହେଉଛନ୍ତି ଆମ ଜୁନିୟର ଆପଣ ଗୋଟେ ପର୍ସନ୍ ସମସ୍ତଙ୍କୁ ପଚାରନ୍ତୁ କେହି କହିବେନି ଏଠି କ'ଣ ରାଗିଙ୍ଗ କ'ଣ କେହି ଜାଣିନାହିଁ ଏବେ ଯେଉଁ ମଝିରେ ରାଗିଙ୍ଗ ଫ୍ରି କରିବା ବୋଲି ଯେଉଁ ହେଇଥିଲା ଆମ କଲେଜ ସେସବୁ କିଛି ଇନଫର୍ମେସନ୍ ନାହିଁ ଆମେ ଜାଣିଛୁ କେମିତି କଲେ ଭଲ ହେବ ଆମ ସାର୍ ଯାହା ଶିଖିଛନ୍ତି ଆମେ ସେଇ ହିସାବରେ ଚାଲିଛୁ ନାଇଁ ସେ ଯେଉଁ ଗୋଟେ କଲେକ୍ଟରଙ୍କ ଅର୍ଡ଼ର୍ରେ ଆମର ଗୋଟେ କମିଟି ହେଇଛି ସେ କମିଟି ଆମେ ତଦନ୍ତ କରୁଛି ତଦନ୍ତ ବର୍ତ୍ତମାନ ଚାଲିଛି ତଦନ୍ତର ଯେଉଁ ସବୁ ପରିସର ଅଛି ଆମେ ସବୁ ଟଚ୍ କରିପାରିନୁ ତା'ପରେ ଗୋଟେ ଦିନରେ ସରିବନି ସେ ତା'ପରେ ଅନ୍ୟମାନେ ତାଙ୍କର ଯେଉଁ ସବୁ ଅଛନ୍ତି ଅନ୍ୟାନ୍ୟ ରିଲେଟେଡ୍ ଲୋକ ସବୁ ଅଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ ଆଉ ଆଜି ସରିପାରିନି ତେଣୁ
ଚାଲିଛି, ପ୍ରୋସେସ୍ ଚାଲିଛି, କ'ଣ ହେବ ତାପରେ ସମ୍ପୂର୍ଣ୍ଣ ସରିଲା ପରେ ଜଣାପଡ଼ିବ। ନାଇଁ ସେମିତି ତଦନ୍ତ ଚାଲିଛି ନା, ତା ଦେହରୁ କ'ଣ ବାହାରିବ କହିପାରିବ। ଆମେ ଖାଲି ଦେଖୁଛୁ ତାଙ୍କର ଯେଉଁଗୁଡ଼ାକ ସେ କମ୍ପ୍ଲେନ୍ ଦେଇଛନ୍ତି, ସେ କମ୍ପ୍ଲେନ୍ର ଆଧାରରେ ଆମେ ସବୁ ତାର ଏଭିଡେନ୍ସ କ'ଣ ଅଛି କି କିଛି ଅଛି ସେଗୁଡ଼ା ବର୍ତ୍ତମାନ କହିବାକୁ କ'ଣ କଥା ହେଇଛି ନାହିଁ। ଚାରି ଜଣ ଅଛୁ, ତହସିଲଦାର ଅଛନ୍ତି ଉମରକୋଟ, ବିଡ଼ିଓ ଉମରକୋଟ, CDPO ଉମରକୋଟ ଏବଂ ନାଇଁ ଅର୍ଡ଼ରରେ କଲେକ୍ଟର ଅର୍ଡ଼ର କରୁନାହାନ୍ତି। ସେଇ ଯେଉଁ ଝିଅକୁ ବର୍ତ୍ତମାନ କମ୍ପ୍ଲେନ୍ ଦେଇଛି, ସେ ଆଉ ଗୋଟେ କମ୍ପ୍ଲେନ୍ ଦେଇଥିଲା ସେତେବେଳେ ସେ ଥିଲେ ସେଥିରେ, ସେ କମିଟିରେ ଥିଲେ, ସେ କମିଟି ସେ କଥା ଆଉ ଏ ଇନକ୍ୱାରି ଭିତରେ ରିଲେସନ୍ ଅଛି, ତେଣୁ ତାଙ୍କୁ ଡକା ହେଇଛି। ନା ପ୍ରସାଦ କୁମାର ଛାତ୍ରୀ, ମୁଁ ମୁନଲାଇଟ୍ ଚାରିଟେବୁଲ୍ ଟ୍ରଷ୍ଟ ଛାତ୍ରୀ ଜଣକ ଅଭିଯୋଗ ଭିତ୍ତିହୀନ, ବଡ଼ ଦୁଃଖର ବିଷୟ। ଦୀର୍ଘ 12 ବର୍ଷ ହେଲାଣି ଦିଲ୍ଲୀ ଛାତ୍ରୀ ସ୍କୁଲ୍ ଆଣ୍ଡ କଲେଜ ଅଫ୍ ନର୍ସିଂ ଅଣ୍ଡର ମୁନଲାଇଟ୍ ଚାରିଟେବୁଲ୍ ଟ୍ରଷ୍ଟ ଅଧୀନରେ ସଫଳ ଭାବରେ କାମ କରିଆସିଛି। ନବରଙ୍ଗପୁର ଜିଲ୍ଲାରୁ ଆରମ୍ଭ କରି ସୁଦୂର କେନ୍ଦ୍ରାପଡ଼ା ଜଗତସିଂହପୁରରୁ ମଧ୍ୟ ପିଲା ଏଠି ପାଠ ପଢ଼ୁଛନ୍ତି। ଶିକ୍ଷକର ସୀମାରେ ମଧ୍ୟ ପିଲା ଶୀଘ୍ରରେ ପହଞ୍ଚି ପାରିଛନ୍ତି। ଇଏ ତ ଗୋଟେ ଦାୟିତ୍ୱ ସମ୍ପନ୍ନ ଏବଂ ଶୃଙ୍ଖଳିତ ପାଠ୍ୟ ବ୍ୟବସ୍ଥା, ଯେଉଁଟାକି ଗୋଟେ ସାଧାରଣ ଜେନେରାଲ୍ କୋର୍ସ ବି ନୁହେଁ, ଦାୟିତ୍ୱବାନ କୋର୍ସ ଭିତରେ ଟିକିଏ ଦକ୍ଷତାର ମଧ୍ୟ କିଛି ବୃଦ୍ଧି ହେବା ଦରକାର, ଦକ୍ଷତା ବି ବଢ଼ିବା ଦରକାର। ପରୀକ୍ଷାଟି କ'ଣ ଅଛି, ପରୀକ୍ଷା ତ ପିଲା ପାସ୍ ବି ହୋଇପାରେ, ଫେଲ୍ ବି ହୋଇପାରେ, ବେଳେବେଳେ ସମୟ ପ୍ରକାରରେ ମଧ୍ୟ ବେଳେବେଳେ ପରିସ୍ଥିତିକୁ ନେଇ ମଧ୍ୟ ପାସ୍ ଫେଲ୍ ହୋଇପାରେ। ଯଦି ସେ ପିଲାଟି ଯେଉଁ ସୁସ୍ଥ ଫଣ୍ଡା ତା'ର ସେକେଣ୍ଡ ଇୟର୍ ବିଏସ୍ସି ନର୍ସିଂରେ ତା'ର ଫେଲ୍ ହୋଇଯାଇଛି, ଫେଲ୍ ହେଲା ଯଦି ପ୍ରିନ୍ସିପାଲଙ୍କ ସହ ଯୋଗାଯୋଗ କରିବ, ୟୁନିଭର୍ସିଟି ସିଷ୍ଟମ ଭିତରେ ରିଚେକିଂର ଅଛି, ରିଭାଲୁଏସନ୍ ଅଛି, ଯଦି ତୁମ ଉପରେ ନିଜର ଦକ୍ଷତା ଅଛି ଯେ ନା ମୁଁ ଲେଖିଥିଲି କିନ୍ତୁ ମୋର କୌଣସି କାରଣବଶତଃ ଫେଲ୍ ହୋଇଯାଇଛି, ତା'ପରେ ସରକାର ନିୟମ ଅଛି, ଆମେ ନିୟମ ପ୍ରକାରରେ ଯିବା। ଇଏ ଅନୁଷ୍ଠାନରେ ପ୍ରିନ୍ସିପାଲଙ୍କ ସହିତ ମିଶି ଗୋଟେ ବୁଝାମଣା କରିବା କଥା। ଆମେ ତ ଅଫିସିଆଲି ଆନାଉନ୍ସ କରିଥିଲୁ ପ୍ରିନ୍ସିପାଲଙ୍କ ୱେଲକମ୍ ସେରିମୋନି ଗୋଟେ ଆଜି ସମାଜ ତଳେ କରିଥିଲୁ, କହିଥିଲୁ ଯେ ପିଲାମାନେ ତୁମର ଯାହା ସବୁ ଏବେଠାରୁ ରିକ୍ୱାୟାରମେଣ୍ଟ ପଡ଼ିବ ସବଜେକ୍ଟ ଟୁ ପ୍ରିନ୍ସିପାଲ, ତୁମ ପ୍ରିନ୍ସିପାଲ ସବୁ ଯିବ, ଆମର ମ୍ୟାନେଜମେଣ୍ଟ ଷ୍ଟାଫ୍ ସହିତ ତୁମର କୌଣସି ଲିଙ୍କ ହିଁ ନାହିଁ। ଆଉ ପରବର୍ତ୍ତୀ ସମୟରେ ସେ ପିଲାର ତ ବହୁତ ଦେହ ଖରାପ ବି ରହୁଥିଲା, ବହୁତ ଥର ମେଡ଼ିକାଲର ଆମେ ଏଭିଡେନ୍ସ କାଗଜ ବି ଅଛି, ମେଡ଼ିକାଲ ଦେହ ଖରାପ ଭିତରେ ସେ କ୍ଲାସ୍ ବି ଆସିପାରିନି ବହୁତ ଦିନ, ପାଠ ଟିକିଏ ଠିକ୍ରେ ପଢ଼ିପାରିନି, ଆଜି ବ୍ୟାକ୍ ଲାଗିଯାଇଛି, କାଲି ଆଉ ଥରେ ପାସ୍ ହୋଇପାରିଥାନ୍ତା, ଆଗାମୀ ଦିନରେ ପୁଣି ପାଠ ପଢ଼ିଥାନ୍ତା, କିନ୍ତୁ ସେ ଜିନିଷ ନ କରି ମନୋବଳକୁ ଦୃଢ଼ ନ ରଖି ଇଏ ଗୋଟେ ଆକର୍ଷଣମୂଳକ ଭାବରେ କରିବା ଭଲ ନୁହଁ। ଭାବିପାରୁନି ଯେ ପିଲାଣି ଅବସ୍ଥାରେ କରିଛି ଏ କାମ, କି ଭାବନା ଶକ୍ତିର ଅଭାବରେ କରିଛି, କି କାହାର ପ୍ରରୋଚନାରେ କରିଛି, ମୁଁ ସେଟା କହିପାରିବି ନା। ଏ କଲେଜର ସବୁ ଜାଗାରେ, କ୍ୟାମ୍ପସ୍ର ସବୁ ଜାଗାରେ CCTV କ୍ୟାମେରା ଲାଗିଛି, ଇନକ୍ଲୁଡ଼ିଂ ହଷ୍ଟେଲ ଏବଂ ସେକ୍ରେଟେରୀଙ୍କର ଚାମ୍ବର ସାମ୍ନାରେ ଏବଂ ପ୍ରତ୍ୟେକ ଅଫିସିଆଲ ଅଥରିଟି ଯେଉଁ ଅଛନ୍ତି ଏଠି ତାଙ୍କ ସାମ୍ନାରେ ଗୋଟିଏ ଗୋଟିଏ ଲେଡ଼ି ଆଟେଣ୍ଡାଣ୍ଟ ଅଛନ୍ତି, ଏବଂ ଯାହାକୁ ଯେତେବେଳେ ଆବଶ୍ୟକ ପଡ଼େ ଆଟେଣ୍ଡାଣ୍ଟଙ୍କ ପରମିଶନରେ ସେମାନେ ଆସନ୍ତି। ପ୍ରତ୍ୟେକ ରୁମ୍ ସାମ୍ନାରେ ଆମର କ୍ଲାସରୁମ୍ ରହିଛି ପିଲା ଯେଉଁଠି ପାଠ ପଢ଼ନ୍ତି। ଏତିକି ଛୋଟ କ୍ୟାମ୍ପସ୍ରେ 41 ଜଣ ଷ୍ଟାଫ୍ ଏଠି ଚଳପ୍ରଚଳ ସବୁବେଳେ ହେଉଛନ୍ତି, କ୍ୟାମେରା ଅନେଇଛି ସବୁବେଳେ। ଆଉ ମୁଁ ତ ମୋର ସ୍ୱାଭାବିକ ଭାବରେ ବହୁତ କମ୍ ଆସେ କଲେଜକୁ, ମୁଁ ଡେଭଲପମେଣ୍ଟ କାମ ଯେତେବେଳେ କନଷ୍ଟ୍ରକ୍ସନ୍ କାମ ଚାଲୁଛି ଟିକିଏ ଓଭରଲୁକ୍ କରିବା ପାଇଁ ଆସେ, ଯେ ମୋ ବାପା ପ୍ରତିଷ୍ଠା କରିଥିଲେ ମୋ ପ୍ରତିଷ୍ଠାନଟାକୁ,